ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ବୈଠକ ହୋଇଯାଇଛି। ଏହି ବୈଠକରେ ଗୋଟିଏ ଐତିହାସିକ ନିଷ୍ପତ୍ତି ଆଜି ନିଆଯାଇଛି। ଶ୍ରୀମନ୍ଦିର ଆଇନ ଯେଉଁ ଅଛି 1954, ସେଇ ଆଇନ ଅନୁଯାୟୀ ଯେଉଁମାନେ ଘରବାରି କରି ରହୁଥିଲେ ଶ୍ରୀ ଜଗନ୍ନାଥ ଟେମ୍ପଲ ଲ୍ୟାଣ୍ଡରେ, ଆପଣମାନେ ଜାଣିଛନ୍ତି 2003 ମସିହାରେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ସମାନ ନୀତି ବା ୟୁନିଫର୍ମ ପଲିସି କରାଯାଇଥିଲା ଏବଂ ସେମାନେ ଯେଉଁମାନେ ବହୁ ବର୍ଷ ଧରି ଜମିରେ ଘର କରି ରହୁଛନ୍ତି, ସେମାନେ ତାଙ୍କର ଯେଉଁ ଦେୟ ଦେଇକି ତାଙ୍କ ନାଁରେ ରେଜିଷ୍ଟ୍ରେସନ କରିବା ପାଇଁ ବ୍ୟବସ୍ଥା ଥିଲା। କିନ୍ତୁ ଏ ଯେଉଁ ପ୍ରୋସେସ୍ ଥିଲା ଆକ୍ଟରେ, ସେଟା ବହୁତ ଟାଇମ୍ ଟେକିଂ ଥିଲା ଏବଂ ରାଜ୍ୟ ସରକାରଙ୍କ ପାଖକୁ ଇଚ୍ ଆଣ୍ଡ ଏଭ୍ରି କେସ୍ ଆସୁଥିଲା ଆପ୍ରୁଭାଲ୍ ପାଇଁ। ସେଥିପାଇଁ ବହୁତ ସମୟ ଲାଗୁଥିଲା ଏବଂ ଅନେକ ସମୟରେ 2, 3 ବର୍ଷ, 4 ବର୍ଷ ଏମିତି ଲାଗୁଥିଲା ଏବଂ ହଜାର ହଜାର ଆପ୍ଲିକାଣ୍ଟ ଯେଉଁମାନେ ଆପ୍ଲାଏ କରିଛନ୍ତି ୟୁନିଫର୍ମ ପଲିସିରେ, ବିଶେଷତଃ ପୁରୀ ସହର ଏବଂ ଅନ୍ୟାନ୍ୟ ଜିଲ୍ଲାରେ, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ, ସେମାନେ ସବୁ ତାଙ୍କର ଜମି ରେଜିଷ୍ଟ୍ରେସନ କରିପାରୁନଥିଲେ। ତେଣୁ ବର୍ତ୍ତମାନ ଯେଉଁ ଆମେଣ୍ଡମେଣ୍ଟ କରାଯାଇଛି, ଏହାଦ୍ୱାରା ଏଇ ପ୍ରୋସେସଟାକୁ ଡିସେଣ୍ଟ୍ରାଲାଇଜ୍ କରାଯିବ ଏବଂ ଯେହେତୁ ସିନିୟର ଅଫିସର ମାନେ ବର୍ତ୍ତମାନ ଚିଫ୍ ଆଡମିନିଷ୍ଟ୍ରେଟର ଅଛନ୍ତି ଏବଂ ଟେମ୍ପଲ ମ୍ୟାନେଜିଂ କମିଟିକୁ ମଧ୍ୟ ଦାୟିତ୍ୱ ଦିଆଯିବ ଏବଂ ବିଭିନ୍ନ ଲେଭେଲରେ ବିଭିନ୍ନ ପ୍ରକାର ଜମି ତାକୁ ସେଟଲ୍ କରାଯାଇପାରିବ। ଏହାଦ୍ୱାରା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଜମିରେ 40, 50 ବର୍ଷ ବା ଅଧିକ ସମୟ ଧରିକି ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କର ମଧ୍ୟ ବହୁ ଦିନର ସମସ୍ୟା ସମାଧାନ ହୋଇପାରିବ ଏବଂ ମନ୍ଦିର ପ୍ରଶାସନ ମଧ୍ୟ ସେ ଜମିରୁ କୌଣସି ଇନକମ୍ ପାଉନାହାନ୍ତି, ବର୍ତ୍ତମାନ ସେ ଜମି ବିକ୍ରୟ କରି ଟେମ୍ପଲର ମଧ୍ୟ ଇନକମ୍ ବୃଦ୍ଧି ପାଇବ।